नमः शिवाय। ଏଠି ଏ ପ୍ରବଚନ ଦେଲେ କି ବାବା ହେଇଯାଆନ୍ତିନି, କି କିଛି ଭଲ କଥା କହିଲେ କିଛି ଲୋକକୁ ହଜମ ହୁଏନି। କିଛି ଲୋକ ଭାବନ୍ତି ଯେ କିଛି କାହାର ଅସୁବିଧା ହେଇଛି ସେଥିପାଇଁ ସେ ଏମିତି କରୁଛି ସେମିତି କରୁଛି। ଏଇଟା ଜମାରୁ ଭାବିବା କଥା ନୁହେଁ। କିଛି ଗୋଟେ ମନ୍ତବ୍ୟ ଯେତେବେଳେ ସମାଜକୁ ଗୋଟେ ବାର୍ତ୍ତା ଯାଏ, କିଛି ଲୋକ ତାକୁ ଗ୍ରହଣ କରନ୍ତି, କିଛି ଲୋକ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଆମେ ଯେ ସବୁ ଯେ ଜ୍ଞାନୀ, ଆମେ ସବୁ ଜାଣିଛେ ସେଇଟା କହିବାଟା ଠିକ୍ ନୁହେଁ। କିଛି ଅଛି ଆମ ଛୋଟ ପିଲାମାନଙ୍କ ପାଖରୁ ମଧ୍ୟ କିଛି ଶିଖିବାକୁ ପଡ଼ିବ, କିଛି ପ୍ରକୃତିରେ କିଛି ଶିଖିବାକୁ ମିଳିବ, କିଛି ଗୁରୁଜନମାନଙ୍କ ପାଖରୁ ଶିଖିବାକୁ ମିଳିବ। ଆପଣ ଯେତେ ବିଜ୍ଞ ହେଲେ ବି, ଯେତେ ବିଦ୍ୱାନ ହେଲେ ବି କିଛି ନା କିଛି ଗୁଣ କମି ଥାଏ ଯେଉଁଟାକି ଅନ୍ୟମାନଙ୍କ ପାଖରୁ ଶିଖିବାକୁ ମିଳେ। ତ ଯେଉଁ ଲୋକମାନେ ବା ଯେଉଁ ପ୍ରକୃତିର ଲୋକମାନେ ଭାବୁଛନ୍ତି କି ମୁଁ ତାଙ୍କ ପାଇଁ କାନ୍ଦୁଛି, ତାଙ୍କ ପାଇଁ ତଡ଼ପୁଛି ବା ଏମିତି ଭିଡ଼ିଓ ହେଉଛି, ଏଇଟା ଭାବିବା ଜମା ତାଙ୍କ ପାଇଁ ମୂର୍ଖାମିର ଖବର। କାରଣ ସେ ନିଜକୁ ଭାବିକି ନିଜେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ କରିପାରନ୍ତି, କିନ୍ତୁ ମୋର ଉଦ୍ଦେଶ୍ୟ ସେୟା ନୁହେଁ। ଆମର ଉଦ୍ଦେଶ୍ୟ ସମାଜର ପରିବର୍ତ୍ତନ, ସମାଜକୁ ଆଗକୁ ନେବା। ଯଦି ମୋ କଥାରେ କୌଣସି ଜଣଙ୍କର ବି ଉପକୃତ ହେଉଛି ନା, ଜଣେ କିଛି ପଜିଟିଭ୍ ଥିଙ୍କିଂ କରୁଛି ନା, ସେଇଟା ମୋ ପାଇଁ ବହୁତ ଭଲ, ସେଇଟା ଭଗବାନଙ୍କ ପାଇଁ ବହୁତ ଭଲ, ଏ ସମାଜ ପାଇଁ ବହୁତ ଭଲ। ତ ଆଜିର ଯେଉଁ ବିଷୟ ହେଉଛି ଯେ ଚିନ୍ତନ, ମନ ଭିତରେ ଯେଉଁ ଚିନ୍ତନ ଅଛି ତାହା କେମିତି ଆସେ ଆଉ କେଉଁ ପ୍ରକାର ଚିନ୍ତନ ଆସେ। ମଣିଷ ମନଟା ସବୁବେଳେ ହର ସେକେଣ୍ଡରେ ଚେଞ୍ଜ ହୁଏ, ପରିବର୍ତ୍ତନଶୀଳ। ଯେତେ ପାଠ ପଢ଼ିଲେ ମଧ୍ୟ, ଯେତେ ବଡ଼ ଚାକିରି କଲେ ମଧ୍ୟ ମନର ଭାବ, ମନର ପରିବର୍ତ୍ତନକୁ ଆମେ କେବେ ତାକୁ କ୍ୟାପଚର କରିପାରିବା ନାହିଁ। ସେ ସବୁବେଳେ ଗତିଶୀଳ, ସବୁବେଳେ ପରିବର୍ତ୍ତନଶୀଳ। ତ ମନର ଭାବକୁ ପରିପ୍ରକାଶ କରିବାକୁ ହେଲେ, ମନକୁ ଚିନ୍ତନକୁ କାବୁ କରିବାକୁ ହେଲେ ଆପଣଙ୍କୁ ଏକାଗ୍ରତା କରିବାକୁ ପଡ଼ିବ। କାହା କଥାରେ ବିଚଳିତ ହେବାକୁ ପଡ଼ିବ ନାହିଁ। କିଏ କ'ଣ ଭାବିବ, କିଏ କ'ଣ କହିଦେଲା, ଏସବୁକୁ ଯଦି ଆପଣମାନେ ତାକୁ ଦୂରେଇ ରହିବେ, ତାହେଲେ ଏକାଗ୍ରତା ମନ ଜାଗ୍ରତ ହେଇପାରିବ। ଏକାଗ୍ରତା ମନ ଜାଗ୍ରତ କରିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମନ ଭିତରେ ଥିବା ଦୁଶ୍ଚିନ୍ତା, ଆପଣଙ୍କ ମନ ଭିତରେ ଥିବା ନେଗେଟିଭିଟିକୁ ସବୁ ବାହାର କରିବାକୁ ପଡ଼ିବ। ସେ ଏତେ ଜଲ୍ଦି ଯିବନି। ଗୋଟେ ମନ ଭିତରେ ଦୀର୍ଘ ଦିନ ଧରି ବସି ଯାଇଥିବା ଗୋଟେ ମଇଳା ଏତେ ଜଲ୍ଦି ସଫା ହେବନି। ତାକୁ ସଫା କରିବାକୁ ହେଲେ ବହୁତ ସମୟ ଦରକାର। ଆଉ ସେ ସମୟ କାଳକ୍ରମ ହିଁ ଯିବ, ଏକାଥରେ ଘଷି ମାସି ଦେଲେ ସେ ଯିବ ନାହିଁ। ତେଣୁ ସଦାସର୍ବଦା ମନକୁ କାବୁ କରିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଯେଉଁ କଳଙ୍କି ଲାଗିଯାଇଛି, ସେଟାକୁ ଧୀରେ ଧୀରେ ଆପଣଙ୍କୁ ସଫା କରିବାକୁ ପଡ଼ିବ। ତାହେଲେ ମନର ଏକାଗ୍ରତା ଆଉ ମନକୁ ଆପଣ କାବୁ କରିପାରିବେ। ସବୁବେଳେ ଦେଖିବେ, ଆମେ ଯେତେ ପାଠ ପଢ଼ିଲେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ କାହିଁକି ବିଶ୍ୱାସ କରିବେନି? ଯଦି ଆମେ କହୁଛେ, ଇଂଲିଶରେ କହୁଛେ ନବଗ୍ରହ, 9 ପ୍ଲାନେଟ୍, ଯଦି 9ଟା ପ୍ଲାନେଟ୍ ଅଛନ୍ତି, ଗ୍ରହ ଅଛନ୍ତି, ତାହେଲେ ଆମେ ଯେତେବେଳେ ପୂଜା କରୁଛେ, ସୂର୍ଯ୍ୟ ବି ଅଛନ୍ତି। ସୂର୍ଯ୍ୟ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ତ ଏଇ ଯେଉଁ ଅଛନ୍ତି, ଆମେ ସୂର୍ଯ୍ୟ ଜିଅନ୍ତା ଠାକୁର, ତାଙ୍କୁ ଦେଖିପାରୁଛେ, ସେ ଦିନ ରାତି କରୁଛନ୍ତି। ତ ଯଦି ଅଛନ୍ତି, ଆମେ ଠାକୁରକୁ କାହିଁକି ମାନିବାନି? ନିଶ୍ଚିତ ମାନିବା। ତ ସେମିତି ତ ଆମ ଭିତରେ ଆତ୍ମବିଶ୍ୱାସଟା ରହିବା ଦରକାର। ଯଦି ଆମ ଭିତରେ ଆତ୍ମବିଶ୍ୱାସ ନାହିଁ, ତାହେଲେ ଆମେ ଜଣକୁ ବିଶ୍ୱାସ କେମିତି କରିବା, କେମିତି ତାର ବିଶ୍ୱାସକୁ ଜନ୍ମେଇବା? ତ ଆତ୍ମବିଶ୍ୱାସ ରହିବା ଦରକାର। କିନ୍ତୁ ଏଇ ଯେଉଁ ଯୁଗରେ ସବୁବେଳେ ବନ୍ଧୁ, ଯିଏ ବି ହେଉନା କାହିଁକି, ଯେତେବେଳେ କୌଣସି ବିଶ୍ୱାସ କଥା ଯାଉଛି, କୌଣସି ଭରସାର କଥା ଯାଉଛି, ସବୁବେଳେ ପରଖି ନିରଖି ପଡ଼ୁଛି। ଯଦି ଆପଣ ଅନ୍ଧ ଭଳି ବିଶ୍ୱାସ କରିଗଲେ ନା, ଆପଣଙ୍କୁ ଦୁନିଆ ଚୁପୁଟିକି ପଳେଇବ, ଆପଣଙ୍କ ଉପରେ ଚଢ଼ିକି ମାଡ଼ି ପଳେଇବ। ତାଙ୍କର କିଛି ଫରକ ପଡ଼େନି ଆପଣ ତାଙ୍କ ପାଇଁ। ସେ ଦେଖନ୍ତି ଯେ ଆପଣ ତାଙ୍କ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ, ଆପଣ ତାଙ୍କ କାମରେ କେତେ ସହଯୋଗ କରିପାରୁଛନ୍ତି। ତାଙ୍କ କାମ ପାଇଁ ଆପଣଙ୍କର ବଳିଦାନ କ'ଣ, ନା କି ଆପଣଙ୍କ ବଳିଦାନ କ'ଣ ରହୁଛି ସେଟା ସେ ଦେଖନ୍ତି। ତାଙ୍କର ହିତ, ତାଙ୍କ କାମ ପାଇଁ ଆପଣ କ'ଣ କରିପାରିବେ
से जिनसा से देखते जितेबाला काम सरी जाए स्वार्थ सरी जाए सी आपन को कहानी कोड्रे भी पचारे ना एटा निरंतर सत्य आपण निजे अनुभव करतु निज पारिपार्श्वर थिबा जेकोसी भाई हो बंधु हो फ्रेंड्स हो लव हो से आप परीक्षा कर देखिए ये जिन निश्चित घटी आटा प्रत्येक मनुष्य देह घटू प्रत्येक मनुष्य ये जुगरे वर्तमान धोखाबाज बेसी जिन हो प्रतारणा बेसी हो विश्वासघातकता बेसी हो तो आर जो जिनसा होता दायी किए सर्वप्रथम मु कहि आमे दायी कौन ना आमे गोटे लोक को सेतटा परखी निरखी ताको जीवा कथा कि आम से मुहूर्त कौन कर जड़ित हो जाऊे आम विश्वास कौन विश्वास तो ये विश्वास आहरी विश्वास पर्यटन बढ़ी जाए तेणु से सब जिन आम परखी नखी करें ये दुर्दशा देखा मिल न था तो कहबार तात्पर्य हूँ जे भरोसा बोली शब्दटा आउ कहार पर रखतु ना भरोसा रखा गले आपन को निज मन को सब भरोसा दिखती कि हाँ मु निश्चित जीतबी मु निश्चित विन करी और निश्चित सफल हेबी। ओम नमः शिवाय।